ତ ବହୁତ ଖୁସି ଆମେ ବହୁତ ଆଶାବାଦୀ ଯେ ପ୍ଲାଜମା ଥେରାପି ଗୋଟେ ମାର୍ଗଦର୍ଶକ ହେବ ଆମ ପାଇଁ ଏ ଦିଗରେ ଯେଉଁଟା ଆମ ରୁଟିନ୍ ଥେରାପି ଯେଉଁ ରହିଛି ମେଡ଼ିସିନ୍ ସବୁ ତାକୁ ଦେଇସାରିଲା ପରେ ବି କିଛି ଲୋକ ଇମ୍ପ୍ରୁଭ୍ କରୁନାହାନ୍ତି ଆଉ ବହୁତ କମ୍ପିଟିସନ୍ ଡେଭଲପ୍ କରୁଛନ୍ତି ସେମାନଙ୍କ ପାଇଁ ଏଇଟା ଆଉ ଗୋଟେ ଥାର୍ଡ ଅପସନ୍ ଟ୍ରିଟମେଣ୍ଟର ଆମେ ପାଞ୍ଚ ଜଣ ପେସେଣ୍ଟକୁ ଦେଲୁଣି ଆଜି ଫାର୍ଷ୍ଟ ପେସେଣ୍ଟ ଯିଏ ଭଲ ସୁସ୍ଥ ହୋଇଗଲେ ସେ ଡକ୍ଟର ନେଇଥିଲେ 15 ତାରିଖ ଦିନ ତେଣୁ ଆମେ ବହୁତ ଆଶାବାଦୀ ଆଉ ଆମେ ଶ୍ରେୟ ଦେବା ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଯିଏ ଦେଶରେ ତୃତୀୟ ରାଜ୍ୟ ଆରମ୍ଭ କଲେ ୱାର୍ ଫୁଟିଂରେ ଏବଂ ନିଜେ ତାକୁ ଇନାଗୁରେଟ୍ କଲେ ଆମମାନଙ୍କୁ ଏନକରେଜ୍ କଲେ ଟ୍ରିଟମେଣ୍ଟ କରିବାକୁ ICMR ଯିଏ ପ୍ରୋଟୋକଲ୍ ଆପ୍ରୁଭ୍ କଲେ ଯେ ଏମିତି ପ୍ଲାଜମା ଥେରାପି କରିବା ଗୋଟେ ପାଇଲଟ୍ ଷ୍ଟଡି ଭଳିଆ କରାଗଲା ଆମ ହସ୍ପିଟାଲରେ ସେଥିରୁ ତା'ର ଯାହା ଫଳ ମିଳିଲା ଆଶାନୁରୂପ ଫଳ ମିଳିଲା ପେସେଣ୍ଟ ପାଞ୍ଚ ଜଣ ଯାକ ଭଲ ଅଛନ୍ତି ମାନେ ତ ଆମେ କହିବା ଡେଫିନେଟଲି ଆଶାନୁରୂପ ଫଳ ମିଳିଛି ଏବଂ ଆମେ କନ୍ଫିଡେଣ୍ଟ କରୁଛୁ ଶ୍ରେୟ ସମସ୍ତଙ୍କ ହାତରେ ଯାଉଛି ଡାକ୍ତର ଆଉ ଉପରେ ଯିଏ ବସିଛି ଯିଏ କରୁଛି ତାଙ୍କୁ ଧନ୍ୟବାଦ ଜଗନ୍ନାଥଙ୍କୁ ଧନ୍ୟବାଦ।